ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆମେ ଆମ ମୋବାଇଲରେ କିପରି ଡାଉନଲୋଡ଼୍ କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ପ୍ରଥମେ ଆମେ ଆମ ମୋବାଇଲର ଗୁଗୁଲ୍ ସର୍ଚ୍ଚରେ କୋୱିନ୍ ମାନେ COWIN type କରିବା ଏବଂ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ସ୍କ୍ରିନ୍ଟି କିଛି ଏଇଭଳି ଆସିଯିବ। ସେଥିରେ ପ୍ରଥମରେ ରହିଥିବା www.cowin.gov.inରେ ଆମେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ସ୍କ୍ରିନ୍ଟି କିଛି ଏହିଭଳି ଆସିଯିବ। ସେଥିରେ ଡାହାଣ ପଟ ଟପ୍ କର୍ଣ୍ଣରରେ ରେଜିଷ୍ଟର ବା ସାଇନ୍ ଇନ୍ ରହିଅଛି। ସେହି ରେଜିଷ୍ଟର ବା ସାଇନ୍ ଇନ୍ରେ ଆମେ କ୍ଲିକ୍ କରିବା। ତାପରେ ଆମକୁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଭରିବା ପାଇଁ ଅପସନ୍ ଆସିଯିବ। ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ହେଉଛି ସେହି ମୋବାଇଲ ନମ୍ବର, ଯେଉଁ ନମ୍ବରଟିକୁ ଆମେ ଭ୍ୟାକ୍ସିନ୍ ନେଲାବେଳେ ରେଜିଷ୍ଟର କରିଥିଲେ। ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟିକୁ ଭରିଲା ପରେ ଟିକେ ତଳେ ଗେଟ୍ OTP option ରହିଅଛି। ସେଇ ଗେଟ୍ OTP ଅପସନ୍ରେ ଆମେ କ୍ଲିକ୍ କରିବା। ଗେଟ୍ OTP ଅପସନ୍ରେ କ୍ଲିକ୍ କଲେ ଆମକୁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ OTP ଆସିଯିବ। ସେଇ OTPକୁ ଆମେ ଯଥାସ୍ଥାନରେ ଭରିବା। OTP ଭରିଲା ପରେ ଟିକେ ତଳକୁ ଗଲେ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଅପସନ୍ ରହିଅଛି। ସେଇ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଅପସନ୍ରେ ଆମେ କ୍ଲିକ୍ କରିବା। ଭେରିଫାଏ ଆଣ୍ଡ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କଲେ ଆମକୁ ସ୍କ୍ରିନ୍ଟି କିଛି ଏହିଭଳି ଦେଖାଯିବ। ସେଥିରେ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ନାମ, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ନେଇଥିବା ତାରିଖ ଏବଂ ଅନ୍ୟ କିଛି ଡିଟେଲ୍ସ ରହିଅଛି। ସେଇ ସ୍କ୍ରିନ୍ର ତଳକୁ ଗଲେ ଆମେ ଶୋ ସାର୍ଟିଫିକେଟ୍ ଅପସନ୍ ଦେଖିପାରିବା। ସେଇ ଶୋ ସାର୍ଟିଫିକେଟ୍ ଅପସନ୍ରେ ଆମେ କ୍ଲିକ୍ କରିବା। ଶୋ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କଲେ ଆଉ ଟିକେ ତଳକୁ ଡାଉନଲୋଡ଼୍ ଅପସନ୍ ଆସିଯିବ। ତାପରେ ଆମେ ସେଇ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବା। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲେ ଫାଇଲ୍ଟି ଡାଉନଲୋଡ଼୍ ହୋଇଯିବ। ଫାଇଲ୍ଟି ଡାଉନଲୋଡ଼୍ ହୋଇଗଲା ପରେ ଆମେ ସ୍କ୍ରିନ୍ର ଉପରୁ ଡ୍ରପ୍ ଡାଉନ୍ କରିବା ଏବଂ ଫାଇଲ୍ଟିକୁ କ୍ଲିକ୍ କରିବା। ଫାଇଲ୍ଟିକୁ କ୍ଲିକ୍ କଲେ ଫାଇଲ୍ଟି ଓପନ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କର ଡବଲ୍ ଡୋଜ୍ ନେଇଥିବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ଏବଂ ଓପନ୍ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି କିଛି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।